ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ଅନବସର ଘରେ ରହିଥାନ୍ତି। ତନ୍ମଧ୍ୟରେ ଶ୍ରୀଅଙ୍ଗ ଫିଟା ହେବା ପରେ ମହାପ୍ରଭୁଙ୍କୁ ଫୁଲୁରୁତୁଲି ଲାଗ କରାଯାଇଥାଏ, ଯାହାକି ସ୍ନାନ ପୂର୍ଣ୍ଣିମା ଠାରୁ ପଞ୍ଚମ ଦିନରେ ଅନୁଷ୍ଠିତ ହୋଇଥାଏ। ଏହି ତେଲ ଓଡ଼ିଆ ମଠରେ ଗତ ବର୍ଷଠାରୁ ପୋତା ହୋଇ ରହିଥାଏ। ଫୁଲ, ବିଭିନ୍ନ ପ୍ରକାର ବାସ୍ନା ଫୁଲ, ରାଶି ତେଲ, କର୍ପୂର ସହିତ ସେ ପୋତା ହୋଇ ରହିଥାଏ ମାଟି ଭିତରେ ଏବଂ ତାହା ଆଜି ଖୋଲାଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପ ଦିଆଯିବ। ସର୍ବାଙ୍ଗ, ସାରା ଶରୀର ତାଙ୍କୁ ଗୋଟେ ମସାଜ ଟାଇପ୍ର ମହାପ୍ରଭୁଙ୍କୁ କରାଯାଏ, ଯାହାକି ପ୍ରଭୁ ଯେଉଁ ଟିକେ ସୁସ୍ଥ ହୁଅନ୍ତି। ଏବଂ ତାପରେ ମହାପ୍ରଭୁ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ଅଛି, ଗୁପ୍ତ ସେବା ଅଛି, ତାକୁ କରାଯାଏ ଏବଂ ତାପରେ ମହାପ୍ରଭୁ ଔଷଧ ଖାଇ ଅଣସର ଘର କାର୍ଯ୍ୟ ଶେଷ କରିଥାନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ନବଯୌବନ ଦର୍ଶନରେ। ହଁ, ସେଇଟା ହେଲା ଶ୍ରୀଅଙ୍ଗ ଫିଟା। ଶ୍ରୀଅଙ୍ଗ ଫିଟା ଯେହେତୁ ମହାପ୍ରଭୁଙ୍କର ସେଇଟା ଗୋଟେ ଗୁପ୍ତ ସେବା, ସେଇଟା ତ ବାହାରେ ପ୍ରକାଶ ଯୋଗ୍ୟ ନୁହେଁ। ଶ୍ରୀଅଙ୍ଗ ଫିଟିଲା ପରେ ତ ମହାପ୍ରଭୁ ଯେମିତି ସାର୍ଟ ବଦଳିଲା ପରେ ତ ମୋ ଶରୀରରେ ଆମେ ତେଲ ଲଗେଇବୁ, ସେଇଭଳି ଶ୍ରୀଅଙ୍ଗଟା ହେଲା ମହାପ୍ରଭୁଙ୍କର ଗୋଟେ ଯେଉଁଟା ଉପର ଇଏ, ସେଇଟା ଖୋଲାଯାଏ ସେ ଏବଂ ତାହାକୁ ତେଲ ଦ୍ୱାରା ମର୍ଦ୍ଦନ କରାଗଲେ ସେ ମହାପ୍ରଭୁ ଆରୋଗ୍ୟ ଲାଭ କରିଥାନ୍ତି। ଜୟ ଜଗନ୍ନାଥ।